ଆଚ୍ଛା ପୁଅ ଝିଅ ଆମର ପସନ୍ଦ ହେଲା ନା ନାହିଁ? ଝିଅ ହୀରା ଖଣ୍ଡେ ଝିଅ ମୋ ଭଣଜାର ପୁରା ପସନ୍ଦ। ସମୁଦି ବାହାଘର ପାଇଁ ରେଡି କଲ। ତମେ କହୁଛ ଯଦି ମୁଁ ବାହା ହେଇଯାଉଛି, କିନ୍ତୁ ଆଉ ରଖିବ ତମେ? ଏଇ ଯୋଉ ଚେଙ୍ଗେଡା ଭଳିଆ କଥାବାର୍ତ୍ତା କରୁ ମତେ ଜମା ଭଲ ଲାଗେନି। ମୋର ଆଉ ସେ ବଳ ବୟସ ଅଛି। ତୋ ମାଇଁ ଯୋଉ ଭଳିଆ ଲୋକ ମତେ ଦେଖିଲେ ରଖିବ ନା? ପିଲାଟା ବି ଦେଖିକି ଡରୁଛୁ କି? ଘରକୁ ଗଲେ ଖାଇ ପିଇକି ଉଷ୍ଟ ବହୁତ ଟେନସନ। ଆଚ୍ଛା ହଉ ସମୁଦି, ଝିଅ ତ ଆମର ପସନ୍ଦ ହେଲା, ଏଥର ଦବା ନେବା ବିଷୟରେ କଥାବାର୍ତ୍ତା ହେଇଯିବା। ଆଚ୍ଛା ହଉ, କଣ କଥାବାର୍ତ୍ତା ହବାର ଅଛି କୁହ, ମୁଁ ଟିକେ ବାହାରୁ ଆସେ। ତମେ ପଳେଇବ, ଆମେ କଣ ଦବା ନେବା ତମ ଗାଁ ସରପଞ୍ଚ ସାଙ୍ଗରେ କଥାବାର୍ତ୍ତା ହବୁ? ମାମୁଁ ତମେ ଯୌତୁକ କଥା କହୁଛ ନା କଣ? ବୁଢା ହେଲା ବେଳେ ତ ମତି ଭ୍ରମ ହେଇଗଲା। ଆଜିକାଲି ଆଇନ କାନୁନ କଥା ଜାଣିନ କି? ଆରେ ଯୌତୁକ ଦବା ଲୋକ ଆଉ ଯୌତୁକ ନବା ଲୋକ ଦି ଜଣଙ୍କୁ ପୋଲିସ ଓଲଟା ଟାଙ୍ଗି ବାଡେଇବ। ଜୟ ମୁଁ ଏତେ ବଡ ମଜା କଥା କହିଲି। ଆଚ୍ଛା ହଉ ସମୁଦି, ବାହାଘରଟା କେବେ କୋଉ ଦିନ କରିବା କୁହ? ଆଜି ଏବେ ଓହୋ ସମୁଦି, ଏବେ ସାଙ୍ଗେ ସାଙ୍ଗେ ବାମୁଣ ବାରିକ କୋଉଠୁ ଆସିବେ? ମୁଁ ଗୋଟେ ବାମୁଣ ଘର ଛୁଆ, ମୁଁ ନିଜେ ବାହାଘର କରିଦେବି। ଓହୋ ସମୁଦି, ତମେ ତ ଏକା ଜିଦି ଆଉ। ଏବେ ଧୋତି ଯୋଡ ପଗଡି କୋଉଠୁ ଆସିବ? ଗଲା ବର୍ଷ ବା ମୋ ବଡ ପୁଅର ବାହାଘର ହେଇଥିଲା, ସବୁ ଜିନିଷ ଥୁଆ ହେଇଛି, ସେଇଥିରେ କାମ ଚଲେଇଦବା। ଆରେ ସମୁଦି ଏବେ ନୁହଁ ଆଉ କେବେ? ରାତି ପାଇଲେ ବା ଶନିବାର ରବିବାର ସଟଡାଉନ। କଥାରେ ନାହିଁ ଶୁଭ ଶୀଘ୍ର ଏବଂ ବାହାଘର। ଅଞ୍ଚଳି ମନ୍ତ ଋଷି ଶୟନ ଚିତୁଟାଇ ରଖ ଦେଢ଼ ମାସିଆ ରିଚାର୍ଜ ଗଣନାଥ ଚଣ୍ଡକାୟ ବିଷ୍ଣୁକୃଷ୍ଣାୟ ଓମ୍ ସେମାନେ ପାଇବି। ଚାମୁଣ୍ଡା ଚାମୁଣ୍ଡା କହୁଛି ବାହାଘର କରୁଛି ନା କାଳିକା ସାଧନା କରୁଛି? ବଳି ପକେଇବ ନା କଣ? ଭଣଜା ବେଳ କାଳ ଟିକେ ଭଲ ନାହିଁ, ଟିକେ କାଠେଇ ଯା, ଆଡଜଷ୍ଟ କରିଦେ ଟିକେ। ଷଷ୍ଠୀ ପୁରୁଷ ଆୟ ନମ ତର୍ଜନମ ନମ। ଆଲୋ ମା ମେକଅପ୍ ତ ନେଲୁନି କାହିଁ ସେ ଚନ୍ଦ୍ରବଳିତ କରୁଛୁ ଘୋଡ଼ା? ଓକେଟା ତମେ ଯଦି କହୁଛ ଅସୁବିଧା କିଛି ଅସୁବିଧା ନାହିଁ। ଷଷ୍ଠୀ ପୁରୁଷାୟ ନମ ତତ୍ପୁରୁଷାୟ ନମ। ପାଟି ଟିକେ ଆମ୍ବିଳା ହେଲାଣି, ଗୋଟେ ଖଇନି ଚାଲି ଭଣଜା ଟିକେ ନାକୁ କାଠେଇ ଯା, ବେଳ କାଳ ଭଲ ନାହିଁ, ଟିକେ ଆଡଜଷ୍ଟ କର। ବରପକ୍ଷ ଏକାବନଟେ ରଖ କଳସ ଉପରେ ଗଣନାଥ ସମର୍ପା। ତାହେଲେ ବସ୍ ନେଇ ଯାଅ, ମନ ହରିଗଲେ ଫେରେଇ ଦବ। କଳସ ସିଧା କର। ତମେ ଯୋଉ ଖଇନପାନ କହିଥିଲ ଦୋକାନରେ କହିନଥିଲା, ମୁଁ ସଫଳ ନେଇ ଆସିଲି। ମୁଁ ଆଗେ ଚୋବେଇକିରି ଛାଡ଼ିଦେବି।